ନୂତନ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ତୃତୀୟ ଶ୍ରେଣୀ। ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସଂସ୍ଥାର ଆମ ଓଡ଼ିଶା ସମ୍ପର୍କୀୟ ତଥ୍ୟ। ପ୍ରଶ୍ନ 1, ଆମ ରାଜ୍ୟର ନାମ ଓଡ଼ିଶା, ପୂର୍ବେ ଏହାର ନାମ କ'ଣ ଥିଲା? ଉତ୍କଳ, ମଗଧ, ବଙ୍ଗ। ଉତ୍ତର ହେଉଛି ଉତ୍କଳ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? 2,10,040 ବର୍ଗ କିଲୋମିଟର, 3,40,110 ବର୍ଗ କିଲୋମିଟର, 155,707 ବର୍ଗ କିଲୋମିଟର। ତେଣୁ ଉତ୍ତର ହେଉଛି 100 ବା 1,55,707 ବର୍ଗ କିଲୋମିଟର। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30, 25, 18। ତ ଉତ୍ତର ହେଉଛି 30। ଓକେ। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ ଅଧିକ? କଟକ, ଗଞ୍ଜାମ, ପୁରୀ। ଗଞ୍ଜାମ। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ କମ୍? ମାଲକାନଗିରି, ଫୁଲବାଣୀ, କେନ୍ଦୁଝର। ମାଲକାନଗିରି। ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ରହିଛି? 54, 48, 58। ଓଡ଼ିଶାରେ ମୋଟ ବ୍ଲକ ସଂଖ୍ୟା କେତେ? 314, 378, 58, 314। ଓଡ଼ିଶାରେ ମୋଟ ଗ୍ରାମ ସଂଖ୍ୟା କେତେ? 51,057, 64,032, 58,305। ଆନ୍ସର୍ ହେଉଛି 51,057ଟି। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହେଲା? 1936 ଏପ୍ରିଲ 1, 1950 ଜାନୁଆରୀ 26, 1936 ଜାନୁଆରୀ 30। ଆନ୍ସର୍ ହେଉଛି 1936 ଏପ୍ରିଲ 1। ଓଡ଼ିଆ ଭାଷା କେବେଠାରୁ ସରକାରୀ ଭାଷା ରୂପେ ଗୃହୀତ ହେଲା? 1985 ଏପ୍ରିଲ 1, 1950 ଜାନୁଆରୀ 1, 1978 ଏପ୍ରିଲ 30। 1985 ଏପ୍ରିଲ 1। 1991 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକସଂଖ୍ୟା କେତେ? 42,48,702, 3,27,42,908, 31,512,070। ଆନ୍ସର୍ ହେଉଛି 31,512,070। ଦେନ୍ ଆମ ଦେଶର ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେଉଁଠି? ଦଶମ, ଏକାଦଶ, ଅଷ୍ଟମ? ଏକାଦଶ। ଦେନ୍ ଓଡ଼ିଶାର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ? ଅପସନ୍ ଅଛି କୃଷି, ବ୍ୟବସାୟ, କୁଟୀର ଶିଳ୍ପ। ଆନ୍ସର୍ ହେଉଛି କୃଷି। ଦେନ୍ ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? କଳାହାଣ୍ଡି, ଫୁଲବାଣୀ, କୋରାପୁଟ। ଆନ୍ସର୍ କଳାହାଣ୍ଡି। ଓଡ଼ିଶାର କେଉଁ ଦିଗରେ ବଙ୍ଗୋପସାଗର ଅଛି? ପୂର୍ବ, ଉତ୍ତର, ଦକ୍ଷିଣ? ପୂର୍ବ। ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରେଳପଥର ନାମ କ'ଣ? ଦକ୍ଷିଣ ରେଳୁଅ ପୂର୍ବ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ। ଦକ୍ଷିଣ ପୂର୍ବ ରେଳପଥ। ଥ୍ୟାଙ୍କ ୟୁ।